ଏବେ କାଳିଆ ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଏବେ ସମସ୍ତେ ପାଇବେ କାଳିଆ ଯୋଜନା ଟଙ୍କା। କ'ଣ ଆସିଛି ନୂଆ ଅପଡେଟ୍ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି। ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ ବର୍ତ୍ତମାନ କାଳିଆ ଯୋଜନାରେ ନୂଆ ଆବେଦନ ହବା ଷ୍ଟାର୍ଟ ହୋଇସାରିଛି। ବହୁତ ସାରା ଲୋକମାନେ ଭାବିଥିଲେ ଯେ ଆମେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିନୁ, ଲୋକମାନଙ୍କର ନାଁ କଟିଯାଇଛି, ଭୁଲ ଅଛି, ତାକୁ ଆମେ ଠିକ୍ କରିପାରିନୁ। ଏସବୁ ଜିନିଷ ବର୍ତ୍ତମାନ ଆପଣ ଚାହିଁଲେ ଏବେ କରି ନେଇପାରିବେ। ଦେଖନ୍ତୁ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ କାଳିଆ .odisha.gov.in ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କୁ ସେ ଇନଫର୍ମେସନ୍ଟି ଦେଖିବାକୁ ମିଳିଯିବ, ଯାହାକି ୱେବସାଇଟ୍ ଖୋଲୁ ଖୋଲୁ ଦେଖନ୍ତୁ ଆପଣଙ୍କୁ ଏଇଠି ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି, ପୁରା ମାନେ ରେଡ୍ କଲର୍ର ଚାଲିଛି। ଅନଲାଇନ୍ ଗ୍ରିଭେନ୍ସ ଇଜ୍ ଓପନ୍ଡ ଅନ୍ 3/10/2023 ଆଣ୍ଡ ଇଟ୍ ୱିଲ୍ ବି କ୍ଲୋଜ୍ଡ ଅନ୍ 31/12/2023। ଆପଣଙ୍କ ହାତରେ ଏତିକି ଦିନର ସମୟ ଅଛି, 31/12/2023 ଏଇଟା ବନ୍ଦ ହୋଇଯିବ। ତ ତା ପୂର୍ବରୁ ଆପଣଙ୍କୁ କରିନେବାର ଅଛି କାଳିଆ ଯୋଜନାରେ ଆପ୍ଲାଏ। ତା ସହିତ କାଳିଆ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ମାନେ ଆଧାର କାର୍ଡ ବେସ୍ରେ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ ଥିବ ସେଇ ଆକାଉଣ୍ଟକୁ ଟଙ୍କା ଆସିବ, ମାନେ କାଳିଆ ଯୋଜନା ଯେଉଁ 2000 ଟଙ୍କା। ଦେଖନ୍ତୁ ପୁରା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି ଏଇ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖାହେଇଛି ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। ଆଉ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ପୁରା ଡିଟେଲ୍ସ ଆସିଯାଉଛି। ଯଦି ଆପଣ ଚାହୁଁଛନ୍ତି ଏବେ ନୂଆ ଆବେଦନ କରିବା ପାଇଁ ତାହେଲେ ଆପଣ ଏଠି ଆରାମସେ ନୂଆ ଆବେଦନ କରି ନେଇପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏଠି ପୁରା ଡିଟେଲ୍ସରେ ଲେଖାହେଇଯାଇଛି, ଆପଣ ଏଠି ସବୁ ଜାଣି ନେଇପାରିବେ। କିନ୍ତୁ ଗୋଟେ ମେନ୍ ଡକ୍ୟୁମେଣ୍ଟ ଯାହାର କି ବହୁତ ହି ନିଡ୍ ଅଛି, ଦେଖନ୍ତୁ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣି ନେଇପାରିବେ ଆପଣଙ୍କୁ ନା କେବଳ ଆଧାର କାର୍ଡ ଥିଲେ ଖାଲି ଆପଣ କାଳିଆ ଯୋଜନା ଆପ୍ଲାଏ କରିପାରିବେନି, ଆପଣଙ୍କୁ ରାସନ କାର୍ଡର ଆବଶ୍ୟକ ଅଛି। ଯଦି ଆପଣଙ୍କ ରାସନ କାର୍ଡ ଥିବ ତାହେଲେ ହିଁ ଯାଇକି ଆପଣ କାଳିଆ ଯୋଜନାରେ ଆବେଦନ କରି ନେଇପାରିବେ। ଦେଖନ୍ତୁ ପୁରା ଅପସନ୍ ଆସିଛି। ତା ସହିତ ଯଦି ଆପଣ ଆଗରୁ କାଳିଆ ଯୋଜନା ଆବେଦନ କରିଛନ୍ତି କିନ୍ତୁ ଆପଣଙ୍କ ଭୁଲ ଅଛି, ଆପଣ ତାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମ୍ ଆପଣ ଯେଉଁ ଆଧାର ନମ୍ବର ଆଉ ରାସନ କାର୍ଡ ଦେଇକି ଆବେଦନ କରିଥିଲେ ସେଇ ଆଧାର କାର୍ଡ ନମ୍ବର ଆଉ ରାସନ କାର୍ଡ ଦେଇକି ମାନେ ସୋ ଉପରେ କ୍ଲିକ୍ କରିଦେଲେ ଆପଣ ଯାହା ସବୁ ଡିଟେଲ୍ସ ଆଗରୁ ଭରିଥିଲେ ବାହାରିଯିବ। ଯଦି ଆପଣ ଚାହୁଁଛନ୍ତି କ'ଣ ଜିନିଷ ସଂଶୋଧନ କରିବା ପାଇଁ, ଡେଟ୍ ମୁଁ ଆପଣଙ୍କୁ କହିଲି ସେଇ ଡେଟ୍ ଭିତରେ ଆପଣଙ୍କୁ କରିବାର ଅଛି, ଆପଣ ଆରାମସେ ସେ ଜାଗାରେ ଏଡିଟ୍ କରି ନେଇପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଆପଣ ପାଖ ଯେଉଁ ଜନସେବା କେନ୍ଦ୍ର ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି ତାଙ୍କ ପାଖରେ ଯାଇ କରିନିଅନ୍ତୁ, କାହିଁକି ଗୋଟିଏ ଗୋଟିଏ ଭୁଲ ହେଲେ ଏପଟ ସେପଟ ହେଇଯିବ। ମୋବାଇଲରେ ବି ଆବେଦନ ଠିକ୍ସେ ହଉନି, ମାନେ ସ୍କ୍ରିନ୍ ଛୋଟ ହେବା ହେତୁ ତାର ଥରେ ଗୋଟେ ଗୋଟେ ଲାଇନ୍ କଟିଯାଉଛି। ଆପଣ ଆଡ୍ରେସ୍ ଫିଲ୍ କରୁଥିବେ ପୁଣି ଦେଖିବେ ମାନେ କିପ୍ୟାଡ୍ ଉପରେ କ୍ଲିକ୍ କଲାବେଳକୁ ବ୍ୟାକ୍ କଲାବେଳକୁ ପୁଣି ସବୁଥିରେ ଲେଖା କଟିଯାଉଛି, ମାନେ ଫୋନ୍ରେ ଠିକ୍ସେ ହଉନି। ତ ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ କରିନେଇପାରିବେ। ତ ମେନ୍ କଥା ଜାଣିଲେ ଆବେଦନ କିଭଳି ହେବ, କ'ଣ କ'ଣ ସବୁ ଜିନିଷ ରହିଛି ଆଉ ସଂଶୋଧନ କିଭଳି ହେବ ସେ ଜିନିଷ ଜାଣିଲେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଯେଉଁଟାକି ଆପଣ ଖାଲି ଯଦି ବି ଜଣେ ଲୋକ ଆବେଦନ କରିଛି ସବୁ ତାର ଠିକ୍ ବି ଅଛି କିନ୍ତୁ ତାକୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ, ନହେଲେ ବି ଯଦି ଆବେଦନ କରୁଛନ୍ତି ତାପରେ ବି ଆପଣଙ୍କୁ ଏ କାମଟା ନିହାତି କରିବାକୁ ପଡ଼ିବ, ଯେଉଁଟାକି ଇ କେ ୱାଇ ସି। ଦେଖନ୍ତୁ ଦୁଇଟି ପ୍ରୋସେସ୍ରେ ଆପଣଙ୍କୁ କରିବାର ଅଛି, ଗୋଟେ ହେଉଛି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍। ଦେଖନ୍ତୁ ଏଠି ଅନଲାଇନ୍ ଗ୍ରିଭେନ୍ସ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଛି ନା ଏଠି ଦେଖନ୍ତୁ କମ୍ପ୍ଲିଟ୍ ୟୋର ଇ କେ ୱାଇ ସିର ଅପସନ୍ ଆସୁଛି। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ ଏଇଟା ଚାହିଁଲେ ଆପଣଙ୍କ ନିଜ ଫୋନ୍ରେ ଆପଣ କରି ନେଇପାରିବେ। ଯଦି ଆପଣ କାଳିଆ ଯୋଜନା ଆଗରୁ ଆବେଦନ କରିଛନ୍ତି ତାହେଲେ ଆପଣ ଏଇଠି ଇ କେ ୱାଇ ସିଟାକୁ କମ୍ପ୍ଲିଟ୍ କରିନେବେ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ କାଳିଆ ଯୋଜନା ଯେଉଁ ଆଧାର କାର୍ଡ ନମ୍ବରଟି ଦେଇକି ଆବେଦନ କରିଥିଲେ ସେ ଆଧାର କାର୍ଡ ନମ୍ବରଟି ଦେବେ, ଭେରିଫାଏ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଓଟିପି ବେସ୍ରେ ଆଧାର କାର୍ଡ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଗୋଟେ ଓଟିପି ଆସିବ, ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ, ସେ ଓଟିପି ଆସିବ, ଏଇଟାକୁ ଆଇ ଏଗ୍ରି ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଏଠି ଆପଣ ଗୋଟେ ଇ କେ ୱାଇ ସି କମ୍ପ୍ଲିଟ୍ କରିବାର ଅଛି। ତା ସହିତ ସେକେଣ୍ଡ ପ୍ରୋସେସ୍ ହେଉଛି ଏଇଟା କରିସାରିବା ପରେ ନହେଲେ ଆପଣ ଆଗ ଯାଇକି ବ୍ୟାଙ୍କରେ ଯାଇକି ଆପଣଙ୍କୁ ଇ କେ ୱାଇ ସି କରିବେ, ମାନେ ଦୁଇଟି ପ୍ରୋସେସ୍ରେ ଆପଣଙ୍କୁ ଇ କେ ୱାଇ ସି କରିବାର ଅଛି। ଏ ଦୁଇଟି ପ୍ରୋସେସ୍ରେ ଇ କେ ୱାଇ ସି କରିସାରିବା ପରେ ଯାଇକି ଆପଣଙ୍କ ସବୁକିଛି ଠିକ୍ ରହିବ, ତାପରେ ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ।